ଏଇଟା ଗୋଟେ ଡେଭଲପିଂ ସିଚୁଏସନ୍, ତେଣୁ ୟା ଉପରେ କିଛି ଏବେ କହିବା ଅନୁଚିତ ରହିବ। କିନ୍ତୁ ଆମେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ତେଣୁ ଯାହା ଆମର ରାଜ୍ୟର ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି, ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକିରି ସେଠୁ ଡିକ୍ଲେୟାର କରିବେ। ଏବଂ ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କେବଳ ଦେଶର ନୁହେଁ ସମଗ୍ର ବିଶ୍ୱର ନେତା ଆଜି ହୋଇପାରିଛନ୍ତି। ଯାହା ସିଏ ନିଷ୍ପତ୍ତି ନେବେ ଦେଶର ହିତ ପାଇଁ ନେବେ ଏବଂ ରାଜ୍ୟର ହିତ ପାଇଁ ନେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏଇଟା ଗୋଟେ ଡେଭଲପିଂ ସିଚୁଏସନ୍, ତେଣୁ ୟା ଉପରେ କିଛି ଏବେ କହିବା ଅନୁଚିତ ରହିବ। କିନ୍ତୁ ଆମେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ତେଣୁ ଯାହା ଆମର ରାଜ୍ୟର ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି, ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକିରି ସେଠୁ ଡିକ୍ଲେୟାର କରିବେ। ଏବଂ ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କେବଳ ଦେଶର ନୁହେଁ ସମଗ୍ର ବିଶ୍ୱର ନେତା ଆଜି ହୋଇପାରିଛନ୍ତି। ଯାହା ସିଏ ନିଷ୍ପତ୍ତି ନେବେ ଦେଶର ହିତ ପାଇଁ ନେବେ ଏବଂ ରାଜ୍ୟର ହିତ ପାଇଁ ନେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।